ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଉପରେ। ଏଠାରେ ରହିଛି ବାବା ଚନ୍ଦ୍ରଶେଖରଙ୍କର ସୁଦିବ୍ୟ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଆକର୍ଷକ ରହିଛି। ଏହି ପର୍ବତ ଅତୀବ ସୁନ୍ଦର ରମଣୀୟ ଅଟେ। ଏଠାରେ ଦେଖନ୍ତୁ ପାହାଡ଼ ଉପରେ ବାବାଙ୍କର ଏହି ମନ୍ଦିର ବା ଏହି ମେଘାସନ ପର୍ବତ ଉପରେ ବାବାଙ୍କର ମନ୍ଦିର ରହିଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଅତ୍ୟନ୍ତ ଆକର୍ଷକ ଏହି ମନ୍ଦିରର ଦୃଶ୍ୟ। ଆସନ୍ତୁ ବର୍ତ୍ତମାନ ଆମେ ଧୀରେ ଧୀରେ ମନ୍ଦିର ଆଡ଼କୁ ଯିବା ଏବଂ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା। ବର୍ଷର ଅନେକ ସମୟରେ ଅନେକ ପର୍ଯ୍ୟଟକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ଓଡ଼ିଶା ତଥା ଭାରତର ଏକ ବିଖ୍ୟାତ ମନ୍ଦିର ଅଟେ, ତେଣୁ ସର୍ବଦା ଏଠାରେ ଜନଗହଳି ଲାଗି ରହିଥାଏ। ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶିବ ବିବାହ ଉତ୍ସବ, ଶୀତଳଷଷ୍ଠୀ ଇତ୍ୟାଦି ସମୟରେ ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ବର୍ଷର ଅନ୍ୟାନ୍ୟ ସମୟରେ ମଧ୍ୟ ଏଠାରେ ଭଗବାନଙ୍କର ନୀତିକାନ୍ତି ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ଧୀରେ ଧୀରେ ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ଦେଖୁଛନ୍ତି କିପରି ମନ୍ଦିର ପରିବେଶ ମଧ୍ୟରେ ବା ମନ୍ଦିର ପରିବେଷ୍ଟନୀ ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି ଏବଂ ଏଠାରେ ଏକ ଝରଣା ମଧ୍ୟ ବହିଯାଇଛି ଯେଉଁଠାରେ ଭକ୍ତମାନେ ନିଜର ହସ୍ତପଦ ପ୍ରକ୍ଷାଳନ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଦେଖନ୍ତୁ ସେହି ଝରଣାର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ଭିତରେ ଆମେ ପ୍ରବେଶ କରୁଛୁ। ଏଠା ଏହା ଭୋଗ ମଣ୍ଡପ ଅଟେ। ଭକ୍ତମାନଙ୍କୁ ଏଠାରେ ଖାଇବା ପାଇଁ ଭୋଗ ଦିଆଯାଏ। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କିପରି ସୁନ୍ଦର ଭାବରେ ରହିଛି, ଏହା ମନକୁ ଆକର୍ଷିତ କରେ। ସତରେ ଅତ୍ୟନ୍ତ ସୁନ୍ଦର ଏହି ଦୃଶ୍ୟ। ଦେଖନ୍ତୁ ଏଠାରେ ବୃଷଭ ଅଛନ୍ତି ଏବଂ ଆପଣ ଆଗକୁ ଦେଖିଲେ ଦେଖିବାକୁ ପାଇବେ ଏହି ବୃଷଭଙ୍କୁ ଦର୍ଶନ କଲା ପରେ ହିଁ ଭକ୍ତମାନେ ଏହି ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏହି ଭିତରକୁ ବର୍ତ୍ତମାନ ଆମେ କ୍ୟାମେରା ନେଇପାରିବା ନାହିଁ, କେବଳ ନିଜେ ଯାଇ ଦର୍ଶନ କରିବା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଏବଂ ଦେଖିବା ମନ୍ଦିରର ସାଜସଜ୍ଜା ବା ମନ୍ଦିରର ବାହ୍ୟାଡ଼ମ୍ବର କିପରି ରହିଛି। ଆସନ୍ତୁ ଦେଖନ୍ତୁ ଏହି ସୁନ୍ଦର ପର୍ବତକୁ ଆଉ ମନ୍ଦିରକୁ କିପରି ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ବାବା ଚନ୍ଦ୍ରଶେଖର ଯେଉଁ କପିଳାସ ପୀଠରେ ବିଦ୍ୟମାନ ହୋଇଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଏଠାରେ ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ଶ୍ରୀ ପତିତ ପାବନ ଭଗବାନ ଜଗନ୍ନାଥ ରହିଛନ୍ତି ଏବଂ ଆଗକୁ ବଢ଼ିବା ଆମେ ଦେଖିବା ଏଠାରେ ବାହାରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ, ଦୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଏଠାରେ ବିକ୍ରି ହେଉଛି। ଭକ୍ତମାନେ ଏଠାକୁ ଆସିଥାନ୍ତି ଏହି ଭୋଗକୁ ଘରକୁ ନେବା ପାଇଁ, ଭଗବାନଙ୍କ ପାଖରେ ପ୍ରସାଦ ସ୍ୱରୂପ ଲାଗି କରିବା ପରେ ତାକୁ ସେମାନେ ଆନନ୍ଦର ସହିତ ଘରକୁ ନେଇଥାନ୍ତି। ଦେଖନ୍ତୁ ମନ୍ଦିରର ପରିବେଶ କିପରି ରହିଛି, ବହୁତ ସୁନ୍ଦର ଅଞ୍ଚଳ ଏହା। ନିଶ୍ଚିତ ଭାବରେ ଏହା ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରୟ ହେଉଛି। ଆପଣଙ୍କୁ ଇଚ୍ଛା ହେବ ଯେ ସତେ ଯେପରି ସବୁ ଜିନିଷକୁ ଆପଣ ନେବା ପାଇଁ ଚେଷ୍ଟା କରିବେ, ଇଚ୍ଛା ତ ହେବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରୟ ହେଉଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଏଠାରେ ଦେଖନ୍ତୁ କାଠରେ ତିଆରି ଏକ ମାଛ, ଯାହା ସତରେ ମାଛ ଭଳି କାମ କରୁଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଧନ୍ୟବାଦ।